ଆପଣମାନେ ସମସ୍ତଙ୍କୁ ବହୁତ ଧନ୍ୟବାଦ। ମିଡ଼ିଆ ଯେଉଁ ବିଗତ ନଭେମ୍ବର ମାସରେ ନ୍ୟୁଜ୍ କାଢ଼ିଲା ଗୋବିନ୍ଦ ସାହୁଙ୍କର ଉସ୍ତପଡ଼ା ଗ୍ରାମ ଜଙ୍କିଆ ପଞ୍ଚାୟତ ରଣପୁର ନିର୍ବାଚନ କ୍ଷେତ୍ରରେ କି ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, ଆଉ ତା'ର ମୁଖ୍ୟ କାରଣ ହେଉଛି ଜଳସିଞ୍ଚନ ତାଙ୍କର କ୍ଷେତ୍ରରେ ହେଇପାରିନି, ତାଙ୍କର ଭୂମି ଜଳର ଅଭାବରେ ତାଙ୍କର ଯେଉଁ ଫସଲ ଥିଲା ସେ ନଷ୍ଟ ହେଉଥିଲା, ସେଥିପାଇଁ ବହୁତ ଦୁଃଖ ପାଇ ସେ ଆତ୍ମହତ୍ୟା କରିଥିଲେ। ଆମେ ତୁରନ୍ତ ମିଡ଼ିଆରେ ଖବର ପଢ଼ି ସ୍ଥାନୀୟ ଅଞ୍ଚଳବାସୀମାନଙ୍କର ଖବର ଶୁଣି ଆମେ ତୁରନ୍ତ ଓସ୍ତପଡ଼ାକୁ ଆସିଲୁ। ଓସ୍ତପଡ଼ାରେ ଆସିକି ତାଙ୍କର ଘରକୁ ଯାଇ ତାଙ୍କ ଘରବାସୀ ନିବାସୀଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ସବୁ ଜିନିଷ ଜଣାପଡ଼ିଲା କି ସିଏ ବହୁତ ଚେଷ୍ଟା କରିଥିଲେ ଉଧାରି ଧାର ନେଇକି କେମିତି ଏଠି ବୋରିଂ କରିବେ ତାଙ୍କର ଜମି ଉପରେ, ଆଉ କେମିତି ତାଙ୍କର ଫସଲର ସିଞ୍ଚନ ହେବ, ସେ କରିପାରୁନଥିଲେ, ଦୁଃଖୀ ହେଇକି ଆତ୍ମହତ୍ୟା କରିଥିଲେ। ସେଇଦିନ ମୁଁ ପ୍ରତିଶ୍ରୁତି ଦେଇଛି ତାଙ୍କ ଘରେ କି ଆସନ୍ତା ସମୟରେ ଆମେ ଏଠି ଆସିକି ତାଙ୍କର ବୋରିଂ କରେଇବା, କେମିତି ତାଙ୍କର ଭବିଷ୍ୟତ ପିଢ଼ି ଏଠି ସୁରକ୍ଷିତ ରହିବ, ତାଙ୍କ ଘରେ ଲୋକ ଖୁସିରେ ରହିବେ, ତା ପାଇଁ ଆମେ ବୋରିଂ କରେଇବା। ଆଜି ସେ ଖୁସିର ଦିନ, ଆଜି ଆମେ ଗୋବିନ୍ଦ ସାହୁଙ୍କର ଆତ୍ମାକୁ କେମିତି ଶାନ୍ତି ଆଉ ସଦ୍ଗତି ପ୍ରାପ୍ତ ହେବ ତାହା ପାଇଁ ଏଠି ଆପଣ ଦେଖୁଛନ୍ତି ପଛରେ ବୋରିଂ ହେଉଛି, ସାଙ୍ଗରେ ଆଞ୍ଚଳିକ ନେତା ଆମର ବଡ଼ ଭଉଣୀ ସୁରମା ପାଢ଼ୀ ଅଛନ୍ତି, ଜିଲ୍ଲା ସଭାପତି ତାପସ ମାଲ୍ଥା ଭାଇ ଅଛନ୍ତି, ଆମର ଗ୍ରାମବାସୀ ଅଛନ୍ତି, ସମସ୍ତେ ମିଶିକି କୋପରେସନ ସହିତ ଏଠି ବୋରିଂ କାମ ଚାଲିଛି। ଯେତେବେଳେ ଗଣମାଧ୍ୟମରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେତେବେଳେ ଅନେକ ଦଳର ନେତା ମଧ୍ୟ ଆସିଥିଲେ, ତେଣୁ ବେଶୀ କରିକି ସମିତି ବାବୁ ଆସି ପହଞ୍ଚିଥିଲେ। ତେଣୁ ସେତେବେଳେ ସେ କଥା ଦେଇଥିଲେ ଯେ ଏଇ ଅଞ୍ଚଳ ବୁଲିଲା ପରେ ପାଣିର ବନ୍ଦୋବସ୍ତ କରିବେ। ତେଣୁ ଯାହା ହଉ ଖୁସିର କଥା, ଆଜି ତାଙ୍କ କଥା ଅନୁଯାୟୀ ଗୋଟେ ବୋରିଂ ଦେଇଛନ୍ତି, ଆମେ ଚାଷୀଗୁଡ଼ ବହୁତ ଖୁସି ଅଛୁ। ଆଗାମୀ ଦିନରେ ପୁରା ଚାଷ ପାଇଁ ଏଠି ଆଉ ମୋ ଗାଁରେ 80% 90% ଲୋକ ଚାଷୀ, ଏବେ ବି ଦେଖନ୍ତୁ ଏଠି ଟିକେ ଭିଜୁଆଲ ନେଇପାରିବେ କେତେ ଫସଲ ଅଛି ଆଉ କେତେ ଫସଲ ଜଳିକି ମଧ୍ୟ ଠିଆ ହେଇଛି, ପାଣିର ଅଭାବ ଥିଲା। ତେଣୁ ଆଜି ଖୁସିର କଥା, ପାଣି ହେଇଗଲା, ଚାଷୀ ଆଗାମୀ ଦିନରେ ବହୁତ ଖୁସି ହେବେ, ଆମେ ବି ବହୁତ ଖୁସି ହେବୁ। ଦୁଃଖଦାୟକ ଘଟଣା ଏତିକି ଲାଗିଲା, ଶାସକ ତ ସମସ୍ତେ ଶୁଣିକି ଏଠିକି ଦୌଡ଼ି ଆସିଲେ, ଶାସକ ଦଳର କେହାକୁ ଆମେ ଜଣେ ଦେଖିବାକୁ ପାଇଲୁନି, ତେଣୁ ଏଇଟା ଦୁଃଖର କଥା। ତେଣୁ ଶାସକରେ ଥାଇ ମଧ୍ୟ ଲୋକଙ୍କ କଥା ବୁଝିଲେନି, ତେଣୁ ଏଇଠି ଆମେ ଖୁସି ହେଲୁ। ସମ୍ବିତ ବାବୁ ଯାହା ହଉ, କିଏ କ'ଣ ସହାନୁଭୂତି ଦେଲେ, କିଏ ଯାହା ସାହାଯ୍ୟ କଲେ, କିନ୍ତୁ ସମ୍ବିତ ବାବୁ ସବୁଠୁ ଭଲ ସାହାଯ୍ୟ କଲେ ଯେ ପାଣିର ସମସ୍ୟାଟା ବୁଝିଦେଲେ, ଗୋଟେ ବୋରିଂ ଦେଲେ, ବହୁତ ଖୁସିର କଥା। କିନ୍ତୁ ଏ ସରକାରକୁ ଆମେ ନିନ୍ଦା କରୁଛୁ, ଏତେ ଜାଣିଲା ପରେ ମଧ୍ୟ ଟିକେ ସହାନୁଭୂତି ଦେଲେନି, ଆତ୍ମହତ୍ୟା କରିଥିଲେ ମାନେ ପାଣିର ଅଭାବ ଯୋଗୁଁ। ତେଣୁ ଆମର ଯେଉଁ ଶାସକ ଦଳ କେହି ଆଜି ପର୍ଯ୍ୟନ୍ତ କେହି ଆମକୁ ଆସିପାରନ୍ତେ, ଆମ ଦୁଃଖ କେହି ବୁଝିନାହାନ୍ତି କି ସାହାଯ୍ୟ କେହି ଆସିକି କରିନାହାନ୍ତି। ତେଣୁ ବଡ଼ ଦୁଃଖର କଥା ଯେ ଆମର ଯେଉଁ ସମିତି ବାବୁ, ସିଏ ଆମ ଘରଠି ଆସିକି ପହଞ୍ଚି ପଚରା ଉଚରା ସବୁ କରିଛନ୍ତି, ସେ ସବୁ ସମସ୍ୟା ଏସବୁ ଘଟଣା ଶୁଣିବା ଭିତରେ ଯେ ଗୋଟେ ଲୋକ କାହିଁକି ମାନେ ଏ ପାଣିର ଅଭାବ ଯୋଗୁଁ ଯେ ସିଏ କାହିଁ ଲୋକ ଆତ୍ମହତ୍ୟା କଲେ, କିଛି ଶାସକ ଦଳ କାହିଁକି ଏଠି ବୁଝୁନାହାନ୍ତି। ତେଣୁ ସେ ନିଜେ ଚିନ୍ତା କଲେ ଯେ ମୁଁ ଗୋଟେ ବୋରିଂ ତୁମ ଜାଗାରେ ମୁଁ କରିବି, ତେଣୁ ଅନ୍ୟାନ୍ୟ ବି ଯେଉଁ ଚାଷୀମାନେ ସେମାନେ ବି ଉପକୃତ ହୋଇପାରିବେ। ତେଣୁ ଆଜି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, ସେ କିନ୍ତୁ ଆଜି ଆମକୁ ବହୁତ ସାହାଯ୍ୟ ସହାୟତା କଲେ, ଆଗାମୀ ଦିନରେ ଚାଷ କରି ପ୍ରଫିଟ୍ ହେବ, ଆମେ ଆଗାମୀ ଦିନରେ ବହୁତ ଖୁସି ହେବୁ ଚାଷବାସ ଚାଷ କରି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।